ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଓଡ଼ିଶା 24/7 ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଦେଖିବା ଆଜିର ମୁଖ୍ୟ ଖବର। ସବୁଦିନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ମଦ୍ୟପ କାର୍ ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ପୋଲିସ କମିଶନର। ମଦ୍ୟପ ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ପୋଲିସ କମିଶନର। ମିଳିଥିବା ସୂଚନା ଅନୁସାରେ, ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଜଣେ ମଦ୍ୟପ କାର୍ ଚାଳକଙ୍କୁ ଗିରଫ କରି ମଞ୍ଚେଶ୍ୱର ଥାନା ପୋଲିସରେ ଜିମା ଦେଇଛି। ଚାଳକ ଜଣକ ପ୍ରଚୁର ପରିମାଣର ମଦ୍ୟପାନ କରି ରସୁଲଗଡ଼ ପଟୁ ହଂସପାଳ ଆଡ଼େ ଯାଉଥିଲେ। ଏହି ସମୟରେ ପୋଲିସ କମିଶନର ଶ୍ରୀ ଷଡ଼ଙ୍ଗୀ ଭୁବନେଶ୍ୱରରୁ କଟକ ଯାଉଥିଲେ। ସେ ଦେଖିବାକୁ ପାଇଥିଲେ କି କାର୍ ଚାଳକ ଜଣକ କୁଆଖାଇ ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଏକ ଟ୍ରକକୁ ଧକ୍କା ଦେବାକୁ ବସିଥିଲା। ପୋଲିସ କମିଶନର ଗାଡ଼ି ସେହି କାର୍ ଚାଳକଙ୍କ ଗାଡ଼ିର ଆଗକୁ ଯାଇ ଅଟକିବା ସହିତ ଚାଳକଙ୍କୁ ପଚରାଉଚରା କରିଥିଲେ ପୋଲିସ କମିଶନର। ପଚରାଉଚରାରୁ ଜଣାପଡ଼ିଥିଲା, କାର୍ ଚାଳକ ଏକ ପାର୍ଟିରୁ ଫେରୁଥିଲେ। ସେ ପ୍ରଚୁର ପରିମାଣର ମଦ୍ୟପାନ କରିଥିଲେ। ପୋଲିସ କମିଶନର ତୁରନ୍ତ ତାଙ୍କୁ ମଞ୍ଚେଶ୍ୱର ଥାନା ପୋଲିସରେ ଜମା ଦେଇଛନ୍ତି। ପୋଲିସଠାରୁ ଯାହା ସୂଚନା ମିଳୁଛି, କାର୍ ଚାଳକଙ୍କ ନାଁ ହେଉଛି କିଙ୍ଗସୁକ ସରକାର, ଘର ବାଲିଅନ୍ତା ଥାନା ଅଧୀନ ଅଟାଳରେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।